ମାଛ ପୋଡ଼ାପୋଡ଼ିରେ ପଖାଳ ଭାତ। ଚୁଲି କତି ଲାଗିଲା, କଡ଼େଇ ବସେଇବା। ହଳଦୀ ଟିକେ ଗୋଳେଇ ଦେବା। ତେଲ ପକେଇବା, ପାଣି ଗୁଡ଼ାକ ବଢ଼ିଆ ଲାଗେ, ଖାଇଲେ ମଜା ଲାଗିବ। ହେଇଗଲା। ହଳଦୀ ପକେଇଦେବା। ନେଣି ଶୁଖୁଆ ପକେଇଦେଲି। ମିଠା କେତେ ମିଠା ମାଗିଲା, ମାଗିଦେଲି ନେଇଦେଲେ। ଗଦା ହାତ ନଦେଇଛି ମଜା। ହେଇଗଲା ଶୁଖୁଆ, କାଢ଼ିଆ। ଏଇନା କାଟିଦେବା। ପେଟରେ ଗୋଟେ ରସୁଣ ଭର୍ତ୍ତି କଲେ ସ୍ୱାଦ ଅଲଗା। ଟମାଟରକୁ କାଢ଼ିଦେବା। पहिला चकटा चकटी कर।
ଟମାଟୋ ଛାଡ଼ିଲା ଚୋପା। ପକେଇଦେବା କଞ୍ଚା ଲଙ୍କା ପକେଇଦେବା, ଲୁଣ ପକେଇ ଚକଟିଦେବା। ଏଳିଆ ଉଡ଼ିବ ମେଘ ନଦୀ ପାଚିରି ହେଇକି ଉଡ଼ିବ। ଲୁଣ ବାଇଗଣରେ ପକେଇଦେବା, ପିଆଜ ଟିକେ ପକେଇଦେବା, କଞ୍ଚା ଲଙ୍କା ପକେଇ ଚକଟିଦେବା, ରସୁଣ ପକେଇବା। ଖସି ପଡ଼ୁଛି ହେଇଗଲା ପଖାଳ ଖାଇବା ସୁନ୍ଦର ହେଇଗଲା। ମତେ କହିବ।